ଆଜ୍ଞା ନମସ୍କାର। ଆକାଡ଼ ବାହା ପ୍ରଡକ୍ସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କର ବୃନ୍ଦାଗଡ଼ି ଟୁ ଦେବକୁଣ୍ଡ ରୋଡ଼। ତାହେଲେ ଆପଣଙ୍କର ବୃନ୍ଦାଗଡ଼ି ପାଖରୁ ଠିକ୍ 5 କିଲୋମିଟର ଦୂରରେ ଆମର ଆଡ଼ାଘୁଟୁ ଗ୍ରାମ ପଡ଼େ। ଏବଂ ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ତା କଡ଼କୁ ଆମେ ଟିକେ ଓହ୍ଲେଇ ପଡ଼ିବା। ଆପଣଙ୍କର ପୂର୍ବ ଦିଗକୁ ଆମେ ଦେଖିବା। ଏଇଠୁ ତଳକୁ ଗୋଟେ ରାସ୍ତା ଯାଇଛି ସାର୍। ଏଇ ରାସ୍ତାଟା ଆପଣଙ୍କର ମାନେ 1972, 73, 74 ମସିହା କଥାଠୁ ଆରମ୍ଭ କରିକି ଚିନ୍ତା କରିବା, ମାନେ ଏଇଟା ଏମିତି କାଦୁଅ ପଚ ପଚ ଅବସ୍ଥାରେ ଥିଲା। ଆପଣଙ୍କର ଆଣ୍ଠୁଏ ପର୍ଯ୍ୟନ୍ତ ଏଇଠି କାଦୁଅ ଥିଲା। ଯାହା କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ଯାହା ଗାଁ ପିଲାମାନେ ଚେଷ୍ଟା କରିକି ତାକୁ ଆସ୍ତେ ଆସ୍ତେ ସେ କାଦୁଅରୁ ଯାହା ହଉ କିଛିଟା ମାନେ ଏଇ ଲେବୁଲକୁ ନେଇ ଆସିଛନ୍ତି। ଆମେ ଭଡ଼ା କରିକି ଆମର ଏଇ ଯେଉଁ ମୁରୁମ ସବୁ ଅଣା ହେଇଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଟାଇପ୍ର କାଦ। ଆପଣଙ୍କ ରାସ୍ତାରେ ଯେତେବେଳେ ଯିବେ, ଆପଣଙ୍କୁ ଏଇଠି ଆଣ୍ଠୁଏ ଆଣ୍ଠୁ ଉପରକୁ କାଦ ଆଜ୍ଞା ଲାଗିଯାଏ। ଏ ଦେଖନ୍ତୁ, ପୁରା ଏଇଟା ତାର ବହୁତ ଶୋଚନୀୟ ଅବସ୍ଥା ଆଜ୍ଞା। ଏଇଠି ନିଜେ ଆମେ ମୋରମ ଟାଣି ଆମ ପିଲାମାନେ ପିଲାମାନେ ଲାଗିଛନ୍ତି ଯେ ଗୋଟେ ପାଇପ୍ ଲଗେଇଛେ। ନିଜେ ହାତରୁ ଖର୍ଚ୍ଚ। ନିଜେ ହାତରୁ ଖର୍ଚ୍ଚ କରିକି ଏଇ ଯେଉଁ ପାଇପ୍ଟା ଆମେ ଏଟାକୁ ଲଗେଇଛେ। ଏ ଦେଖନ୍ତୁ, ଏଠି ମାନେ ଏତେ ମାତ୍ରାରେ କାଦୁଅ ହେଇଯାଏ, ମାନେ ଏତେ ସମସ୍ୟା, ଏତେ ଅସୁବିଧା, ସେଇଟା ତ କହିହେବ ନାହିଁ। ତ ଅନ୍ତତଃ ଦେଖିବା, ଏଇ ପିଲାମାନଙ୍କୁ ଟିକେ ପଚାରିବା। ଏଇଟା ଆପଣଙ୍କ ରାସ୍ତା ଯାଇଛି ଏମିତି ଯେ ପଥର ମଥର ଆମେ ନିଜେ ସବୁ ସବୁ ଝୁଡ଼ିର ସବୁ ବୋହି ଆଣିକି ଏସବୁ ମରାମତି କରିଛେ। ଏ ଦେଖନ୍ତୁ, ଏସବୁ ପଥର ଗୁଡ଼ାକ ନଦୀ ପଥର ସବୁ ଆମେ ଆଣିକି ଏଠି ସବୁ ମରାମତିର ବ୍ୟବସ୍ଥା ସବୁ କରିଛୁ। ନିଜେ ଆମେ ପରିଶ୍ରମ କରିଛୁ। ଏ ଦେଖନ୍ତୁ, ଏମିତି ପାଣି ଆଗେ ଜମିଯାଏ। ମାନେ ଏମିତି ସମସ୍ୟା ବର୍ଷା ଦିନରେ, ମାନେ ଏଠି ଜମ ତ ଆସିବ ନାହିଁ, ମାନେ ଏଠି ଜମ ବି ଡରିବ ଆସିବା ପାଇଁ। ଏବେ ବି ଏ ଦେଖନ୍ତୁ, ଯାଉ ମୋରମଟା ପକାଇ କିଛିଟା ଆମେ ସେ ସମସ୍ୟାଟାକୁ ଆମେ କିଛିଟା ଦୂର କରିପାରିଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହଉ କାମ ପଡ଼ୁଛି ନା ପଡ଼ୁନାହିଁ, ଆମେ ତ କହିପାରିବା ନାହିଁ। ଆମେ ତ ରାଜନୀତି ଲେଭେଲର ଲୋକ ନୁହଁ। ଯେ ଅନେକ ଥର ସରପଞ୍ଚଙ୍କୁ ମଧ୍ୟ କୁହାହେଇଛି, ୱାର୍ଡ଼ ମେମ୍ବରକୁ କୁହାହେଇଛି, କିନ୍ତୁ ୟା ବାବଦକୁ ମାନେ ମାନେ ଆଖି ମାନେ କେହି ଦୃଷ୍ଟି ଦେଇନାହାନ୍ତି। ତ ଗୋଟେ ଦେଖିବା, ପଚାରିବା ଜଣକୁ କ'ଣ କହୁଛନ୍ତି। ହଁ, ଆପଣଙ୍କୁ ଟିକେ ନାଁଟା କହିବେ? ହଁ ହଁ ଟିକେ ସାର୍, ଡରୁଛନ୍ତି କ୍ୟାମେରା ସାମ୍ନାରୁ? ଡରୁଛନ୍ତି କାହିଁକି କୁହନ୍ତୁ। ହଁ, ଟିକେ କହିବେ। ଆଚ୍ଛା, ଏଇଟା ଆପଣଙ୍କର ମାନେ ଏମିତି ଆଗରୁ କେମିତି ରାସ୍ତା ଥିଲା ଏଇଟା? ଆଗରୁ ତ ସେଇଭଳିଆ କାଦ, ଯୋଉ ଏବେ ଭଳିଆ, ମାନେ ଏବେ ଯୋଉ ଭଳିଆ ଅଛି, ସେଇଭଳିଆ ହିଁ ଅଛି ଆଉ। ହୁଁ ହୁଁ କାଶୀ, ଏତେ ଯେଉଁ ପିଲା ଖଟୁଛନ୍ତି, ଏସବୁ ମଜୁରୀ କେତେ ଲେଖାଏଁ ଆପଣଙ୍କୁ ଦିଆହେଉଛି? ମଜୁରୀ ତ ନାହିଁ, ଆମେ ଆମ ଭିତରେ କରିଦେଉଛେ। ଆଉ ଏତେ ସବୁ ଆମ କହିବା କଥା, ଏତେ ସବୁ ସରକାର ଯୋଜନା କରିଛନ୍ତି, ଯେହେତୁ ଆମେ ଫାଇଦା ମାନେ ରାସ୍ତାରେ ଚଲିବା କଥା, କିନ୍ତୁ ରାସ୍ତାରେ ଆମେ ଚାଲିପାରୁନୁ, ସେଇ କାଦରେ ହିଁ ଚାଲୁଛେ ଆଉ। ଆଚ୍ଛା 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 ଯେଉଁ ଦୁଇ ତିନି ଥର ଆମେ ମାନେ ବ୍ଲକରେ ଇଏ କରିଛେ। ଆମ ନିଜ ନାୟକ ସରପଞ୍ଚ ବି ଆମ ହାତରେ ଅଛି, କିନ୍ତୁ ତଥାପି ଆମର କଥା କେହି ଶୁଣି ନାହାନ୍ତି ଆଜି ଯାଏଁ, ଏବେ ବି ଶୁଣି ନାହାନ୍ତି। ଆମେ ସେଇ କାଦରେ ହିଁ ଚାଲିଛେ, ବାଧ୍ୟ ହେଇକି ଆମେ ନିଜେ ହିଁ ଖଟୁଛେ ଆଉ। ଆଚ୍ଛା ଆଚ୍ଛା ଏଠି ଯେଉଁ ସବୁ ଏଇଟା ସବୁଦିନ ଏମିତି ଅସୁବିଧା ନା ବର୍ଷା ଦିନ ହିଁ ଏମିତି ସମସ୍ୟାଟା ସୃଷ୍ଟି ହୁଏ? ନା, ପ୍ରାୟ ବର୍ଷା ଦିନ ହିଁ ଅସୁବିଧା, କିନ୍ତୁ ସବୁଦିନ ନୁହେଁ। ବର୍ଷା ଦିନ ହିଁ ଅସୁବିଧା। ତଥାପି ମାନେ ଲିଗାଲ ହିସାବରେ କହିଲେ ପ୍ରାୟ ଆମର ଯେଉଁଟା ସେଇଟା ପ୍ରାୟ ସବୁଦିନ ହିଁ ହେଉଛି। ଯେଉଁଟା ଆମେ ସାମ୍ନାରେ ପଟେଜ କରିଛେ, ସେଇଟା ମାନେ ବର୍ଷା ଦିନ ହିଁ, ନହେଲେ ତା ପଛ ଆଡ଼େ ଯେଉଁଟା ଅଛି, ସେଇଟା ପ୍ରାୟ ସବୁଦିନ ହିଁ ଅସୁବିଧା। ଆଚ୍ଛା ଆଚ୍ଛା ଆଉ ସବୁ ଆପଣ ଆଉ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ କ'ଣ କହିବା? ସରକାର ଏତେ ସବୁ ସୁବିଧା କରିଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ଆମ ପାଇଁ ନାହିଁ ଆଉ। ଏଇସବୁ ମୁରୁମଗା ଯେଉଁ ଏଇଟା ଆମ ହାତରୁ ଆମେ ପଇସା ଇଏ କରିକି ଚଳେଇଛେ ଆଉ। ଆଚ୍ଛା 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 ଠିକ୍ ଅଛି। ତାହେଲେ ଆପଣମାନେ ସବୁ ମିଶିକି ଦେଖନ୍ତୁ। ଦେଖନ୍ତୁ ସାର୍, ଆମେ ନିଜେ କହୁଛେ, ଆମ ନାୟକ ସରପଞ୍ଚ ନିଜେ ଛିଡ଼ା ହେଇଛନ୍ତି, ନାୟକ ସରପଞ୍ଚ ନିଜେ ଖଟୁଛନ୍ତି। ଆମ ନାୟକ ସରପଞ୍ଚ ନେଇକି ବି ଆମେ ଆପ୍ଲାଏ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ, ତଥାପି ହେଲାନି। ଦୁଇ ଦୁଇ ଥର ତ କରିଥିଲୁ, ତ ତଥାପି ହେଲାନି। ବାଧ୍ୟ ହେଇକି ନାୟକ ସରପଞ୍ଚ ସହିତ ଆମେ ମିଶିକି ପଇସା ଚାନ୍ଦା ଆଦାୟ କରିକି, ମୁରୁମ ଟାଣିକି ଆମେ ଏଠି କାମ କରୁଛୁ, ମଙ୍ଗରା ଲଗେଇକି, ପାଇପ୍ ଲଗେଇକି ଆମେ କାମ କରୁଛୁ। ତା ବାଦ ସରକାର ଯାହା କରିବେ କରିବେ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ସେଇଠି ଆମ ଘର କରିକି ରୋଷେଇବାସ କରିକି ଚଳିବା ଆଉ। ଆପଣଙ୍କ ଏରିଆର ସରପଞ୍ଚଙ୍କ ନାଁଟା କ'ଣ? ମହାଦେବ ଟୁଡୁ। ଆଉ ଏମଏଲଏ ଆପଣଙ୍କର ଏଇଟା ଉଦଳା ପଡ଼ୁଛି ବୋଧେ? ଭାସ୍କର ଚନ୍ଦ୍ର ମଢ଼େଇ। ଭାସ୍କର ଚନ୍ଦ୍ର ମଢ଼େଇ। ଆଚ୍ଛା, ସେମାନଙ୍କ ପାଖକୁ କିଛି ଦରଖାସ୍ତ ଫରଖାସ୍ତ କହିଥିଲେ? ସରପଞ୍ଚ ପାଖକୁ ଆମେ ଯାଇଥିଲେ। କିନ୍ତୁ ଏମ୍ଏଲ୍ ପାଖକୁ ତ ଆମେ ଯାଇନେ। ତଥାପି ସେଟା ଯଦି ସରପଞ୍ଚ, ଆମେ ଆମ ସରପଞ୍ଚ ତ ଯଦି କହିଥାନ୍ତା ଯେ ଏମ୍ଏଲ୍ ପାଖକୁ ଯିବା, ଇଏ କରିବା, ସିଏ କରିବା, ସେ ଜିନିଷ ହେଇନି। ସରପଞ୍ଚ ନିଜେ ଆମକୁ କହିଲା ଯେ ହବ, କିନ୍ତୁ ସେ ଜିନିଷ ହେଇପାରିଲାନି। ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ତାହେଲେ ନାୟବ ସରପଞ୍ଚଙ୍କୁ କିଛି ପଚାରିବା। ଆଜ୍ଞା। ଆଜ୍ଞା, ଶୁଣନ୍ତୁ। ସାର୍। ନାୟବ ସରପଞ୍ଚ ବାବୁ, ଟିକେ କହିବେ ଆପଣ? ଭାଇ, ଟିକେ। ହଁ, ଟିକେ ଆସନ୍ତୁ। ନାୟକ ସରପଞ୍ଚ ବି ନିଜେ ଲଢ଼ିଛନ୍ତି, ଚଲେଇଛନ୍ତି କାମ ପାଇଁ। ଆଚ୍ଛା, ହଉ, ଆପଣଙ୍କୁ ଆପଣ ତ କହୁଛନ୍ତି ସବୁ ସମସ୍ତେ, ଆପଣ ନାୟବ ସରପଞ୍ଚ, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଆପଣ କେଉଁ ପଞ୍ଚାୟତର ନାୟବ ସରପଞ୍ଚ? ଆଜ୍ଞା, ଆସିପୁର ଜିପି ନାୟବ ସରପଞ୍ଚ। ମାନେ କହିତେ ଗଲେ ନାଁଟା କ'ଣ ଆପଣଙ୍କର? ମିସେସ୍ ଅଛନ୍ତି ସବିତା ମୁର୍ମୁ, ନାୟବ ସରପଞ୍ଚ। ଆଚ୍ଛା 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 ମୁଁ ତାଙ୍କର ହଜବେଣ୍ଡ। ଆଚ୍ଛା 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 ହେଲେ ବି ମୁଁ ଲାଗି ପଡ଼ିଛି କେବଳ ଏଇ ରାସ୍ତା ପାଇଁ। ସମସ୍ତେ ଆମେ ଅସୁବିଧା ହେଉଛି ଯେତେବେଳେ ଥର ଆମେ ପ୍ରୟୋଗ କଲୁ। ଆଗରୁ ଥିଲେ ଆମର, ଧର ଏକ୍ସପାର୍ଟ କରିଗଲେ ଯିଏ କି ରାଇସାନ ସରପଞ୍ଚ, ରାଇସାନ ମୁର୍ମୁ। ଚରଣ ମୁର୍ମୁ। ସେ ସରପଞ୍ଚ ଥିଲେ। ହୁଁ। ତାପରେ ଆସିଲେ କ'ଣ ଇଏ ଆମର ଧର ବାଇ ଇଲେକ୍ସନ୍ ପରେ ମହାଦେବ ଟୁଡୁ ମହାଦେବ ଆସିଲେ। ଟୁଡୁ, ହଁ। ତେଣୁ ଆଉ ସେଇଗୁଡ଼ାକୁ ଯେଉଁ ଆମର ହେଇଥିଲା ଆପ୍ରୁଭ୍ ହେଇକି, ସେଇଗା ବି ଏପର୍ଯ୍ୟନ୍ତ ବି କାମ ହେଇପାରି ନାହିଁ କିଛି। ତେଣୁ ଆମେ ଏବେ କେମିତି ଚାଲିବୁ, କ'ଣ କରିବୁ? ତେଣୁ ଫେର ଚାଲିବା ପାଇଁ ତ ଆମକୁ ନିହାତି ବାଟ ଦରକାର ନା। ଆମେ ସେଥିପାଇଁ ନିଜେ ଲାଗି ପଡ଼ିଛୁ। ଯାହା କହୁଛୁ ଆମ ଭାଇ ଭାଇ ଭିତରେ ଆମେ ଲାଗି ପଡ଼ିକି ଯାହା ଗୋଟେ ରାସ୍ତା କରିବା। ସରକାର ସିନା ଆମକୁ କିଛି ଦେଉନାହାନ୍ତି କି ଇଏ କରୁନାହାନ୍ତି, ତା ବୋଲି ଆମେ କ'ଣ ଘରୁ ବାହାରିବାନି ନା କ'ଣ? କିଛି ଆମେ ଦାନା ଯୋଗେ କୌଣସି ଜାଗାକୁ ଯାଇପାରିବାନି ନା କ'ଣ? ନା, ମୋର କହିବା କଥା, ନାୟବ ସରପଞ୍ଚ ହିସାବରେ ଆପଣ ତାହେଲେ ଚେଷ୍ଟା ଢେର କରିଛନ୍ତି? ବହୁତ ଚେଷ୍ଟା। କିନ୍ତୁ ସରକାରୀ ସହଯୋଗ କୌଣସି ମତେ ମିଳିନାହିଁ? ଏଇଥର ନୁହେଁ। ସହଯୋଗ କରିନାହାନ୍ତି? ଆଉ ଥର ନୁହେଁ, ଏଇଥର ଏଇଭଳିଆ ହେଇକି ଆମକୁ ଏମିତି ବୁଲଉଛନ୍ତି। ଆଉ ଆମେ ଯେତେ ହେଲେ ବି ଜିପିରେ ବୁଝିବା, ଅତି ବେଶୀରେ ଆମେ ଏତେ ବ୍ଲକ ପର୍ଯ୍ୟନ୍ତ ଆମେ ଯାଇପାରୁନଥିଲୁ। ଆଚ୍ଛା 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 ଖାଲି ଜିପିରେ ଯାହା କହିବେ ସରପଞ୍ଚ, ହଁ ହେଇଯିବ, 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 ଏମିତି ହେଇ ହେଇକି ଏଇ ତ ହେଇଛି ଆଉ। ହଉ, ଧନ୍ୟବାଦ। ଯେହେତୁ ରାସ୍ତା ଦେଖୁଛନ୍ତି ଯେ ପିଲାମାନେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଦେଖିବା ସରକାର ଏ ପ୍ରତି କେତେ ଆଖି ଦୃଷ୍ଟି ଦେଉଛନ୍ତି। ଆଉ ଯେଉଁ ଭାଇମାନେ ବି ଆପଣମାନେ ଦେଖିବେ, ଟିକେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ଏଇ ଯେଉଁ ସମସ୍ୟାଟା ହେଉଛି, ଆପଣ ଯଦି ସେୟାର କରନ୍ତି ମାନେ ସାଙ୍ଗସାଥିମାନଙ୍କ ମଧ୍ୟରେ, ତେବେ ଆମେ ଅନ୍ତତଃ ଖୁସି ହେବୁ। ଆଉ ଯାହା ହଉ, ଅନ୍ତତଃ ସରକାରଟା ଆମର ଖାଲି ଏତିକି କଥା ବୁଝନ୍ତୁ ତ, ରାସ୍ତାଟା ଆମର ଠିକ୍ ହେବା ଦରକାର। ଆଉ ମାଆକୁ ସମ୍ମାନ, ସମ୍ମାନ, ଗାଁକୁ ରାସ୍ତା, ଏହା କହିବାର ମୂଲ୍ୟ ହିଁ କିଛି ରହୁନି। ତେଣୁ ସରକାର ଟିକେ ଦୃଷ୍ଟି ଦେଲେ ବହୁତ ବହୁତ ଆମେ ଉପକୃତ ହୁଅନ୍ତେ। ଧନ୍ୟବାଦ, ଆଉ ପୁଣି ଥରେ ଦେଖା ହେବ। ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଚ୍ଛା, ଠିକ୍ ଅଛି ଭାଇ।